ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଜଗନ୍ନାଥ ଧର୍ମର ଜୟ, ସତ୍ୟ ସନାତନ ହୃଦୟ। ତ ସକାଳୁ ସକାଳୁ ମୋର ଭଏସ୍ ଟିକେ ଇଗ୍ନୋର କରିଦେବେ, ମୋତେ ଟିକେ ଥଣ୍ଡା ରହୁଛି, ତ ଭଏସ୍ ଓଭର ଦେଲା। ଆଉ ସକାଳୁ ସକାଳୁ ନଣନ୍ଦ ଭାଉଜ ମିଶି, ଯେହେତୁ ଆଜି ମକର ସଂକ୍ରାନ୍ତି ଥିଲା, ଆମେ ଚାଲିଗଲୁ ଜଗା ଦର୍ଶନ କରିବାକୁ। ତାକୁ ବା କାହିଁ କେମିତି ଦର୍ଶନ ନ କରିବୁ? ମୁଁ ସିନା ହତଭାବି, କାଳେ ମୋତେ ତା'ର ଦୁଃଖ କହିବି ବୋଲି ପୁରୀ ପୁରୀ ଯିବା ପାଇଁ ଡୋର ଲଗାଉନି। ହେଲେ ମୋ ପାଖରେ ଯେଉଁଠି ଅଛି, ମୁଁ ପ୍ରାୟ ଭଲ ମନ୍ଦ ଦିନରେ ତାକୁ ଦେଖା କରିବାକୁ ମୁଁ କେବେ ବି ଅଫସୋସ କରେ ନାହିଁ। ତାର ଦେଖିବି କେଉଁ ଦିନ ତା ବଡ଼ ଦେଉଳକୁ, ବଡ଼ ପୁରୀକୁ ମୋର ଡୋରି ଲାଗିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ତ ଛାଡ଼, ଏଇଟା ହେଉଛି ମୋର ତ ଅଭିଳାଷ ମୁଁ ପ୍ରଭୁଙ୍କ ପ୍ରତି। ତ ସକାଳୁ ସକାଳୁ ଯେହେତୁ ଥିଲା, ମୁଁ ମନ୍ଦିର ପଳେଇଥିଲି, ତାପରେ ଅଫିସ୍ ପଳେଇଥିଲି। ତାପରେ ସନ୍ଧ୍ୟାରେ ମୁଁ ଏବେ ମକର ଚାଉଳ ଭୋଗ କରିଛି। ଯେହେତୁ ଆମର ପ୍ରଭୁ ଜଗନ୍ନାଥ ହେଉଛନ୍ତି ଖାଇବାର ଠାକୁର, ତାକୁ ଖାଇବାରେ କେହି ପାରନ୍ତିନି ପରା। ସିଏ ବା 56 ଭୋଗ, 60 ଭୋଗ, 56 ନଅଟି ଖାଇବା ଲୋକ। ତ ଆଜି ତା ପାଖରେ ପୂଜା ହେଉଛି ମକର ଚାଉଳ। ତ ମୁଁ ବି ତା ପାଖରୁ ପୂଜା ସାରି ଆସି ଯେଉଁ ଫଳମୂଳ ପୂଜା କରି ଆଣିଥିଲେ, ତାକୁ ଘରେ ମକର ଭୋଗ କରିକିନି ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତ ଆଜି ହେଉଛି ଆଜି ଦିନର ମୁଖ୍ୟତଃ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତିରୁ ଉତ୍ତରାୟଣ ଗତି ଆରମ୍ଭ ହୁଏ, ଆଉ ମକର ଭଳିଆ ଦିନଟା ବି ବକର ହୋଇଯାଇଥାଏ। ତ ଆଜି ଦିନରେ ପ୍ରଭୁ ମକର ଚାଉଳ ଭୋଗ ଖାଇଥାନ୍ତି, ଆଉ ପ୍ରଭୁଙ୍କ ଚାରିପାଖେ ମକର ବେଢ଼ା ବି ବୁଲେ। ତ ସେଇଥିରେ ଥାଏ, ମକର ବେଢ଼ାରେ କ'ଣ କ'ଣ ଥାଏ? ଚାଉଳ, ପାନ, ଧାନ, ମୁଆଁ ଇତ୍ୟାଦି ବହୁତ ନଅ ପ୍ରକାର ଜିନିଷ ଥାଏ। କାରଣ ମୋ ପ୍ରଭୁଙ୍କର ସବୁ ଜିନିଷ ନଅ। ସିଏ ପରା ମାଆଙ୍କ ଘରକୁ ଯିବ ପରା 9 ଦିନ ପାଇଁ। ଆଉ ଏଇ ଯେଉଁ ମକର ବେଢ଼ା ବି ବୁଲେ, ମୁଁ ଯେତିକି ଜାଣିଛି, ବାହାରେ ଚାରି ଚାରି ଅଧା ଆଉ ଭିତରେ ବି ଚାରି ଅଧା, ଟୋଟାଲ ନଅ ଥର ପ୍ରଭୁଙ୍କ ଚାରିପାଖ ମକର ବେଢ଼ା ବୁଲିଥାଏ। ତ ଆଜି ମା ଲକ୍ଷ୍ମୀ ତାଙ୍କର ବାପ ଘରୁ ଯେଉଁ ଧନ ସଂକ୍ରାନ୍ତିରେ ଯାଇଥିଲେ ମୁଆଁ ନେଇ, ମକର ଚାଉଳ ନେଇ ବାପ ଘରକୁ ଆଜି ଫେରିଛନ୍ତି। ଆଉ ଆଜି ଶ୍ରୀମନ୍ଦିର ବି ଚଳଚଞ୍ଚଳ, କାରଣ ଗୋଟେ ଘରେ ଯେତେବେଳେ ସ୍ତ୍ରୀ ନଥାଏ, ସେ ଘର ଜାଣିଥିବେ। ତ ମୋର ଏତିକି ସ୍ୱଳ୍ପ ଜ୍ଞାନରେ ଆପଣଙ୍କ ମକର ସଂକ୍ରାନ୍ତି ବିଷୟରେ କଲେ। ଅଧିକ ଜାଣିବାକୁ ମୋ ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ।